ପିଲାମାନେ ଆଜି ଆମେ ଗୋଟେ ଗଣିତ କୁହକ ବର୍ଗ ଶିଖିବା। ତ ଦେଖ ମୁଁ 1 ରୁ 9 ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ଏମିତି ସଜେଇବି ଯେ ତମେ ଉପରୁ ତଳ କିମ୍ବା ବାମରୁ ଡାହାଣ ଯେମିତି ସଜେଇଲେ ମଧ୍ୟ କିମ୍ବା ତମେ କୋଣରୁ ସଜେଇଲେ ମଧ୍ୟ ତାହା 15 ହେବ। ତ ଦେଖିବା ଆସ କେମିତି ହେଉଛି। ତ ପ୍ରଥମେ ଆମେ କ'ଣ କରିବା, 1 ରୁ 9 ପର୍ଯ୍ୟନ୍ତ ସିରିଏଲ ଲେଖିଦେବା ତଳକୁ ତଳ 4 5 6 7 8 9। ତାପରେ ଆମେ ଏମିତି କ୍ରସରେ ସେମାନଙ୍କୁ ବିଭାଜିତ କରିଦେବା। ଏଭଳି ପୁଣି ତାପରେ 2ଟା ତାପରେ 3ଟା ତାପରେ 4ଟା। ତାପରେ ଦେଖ এইঠে 4টা ଆମର ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି। এই ଶୂନ୍ୟ ସ୍ଥାନ ଆମେ କେମିତି ପୂରଣ କରିବା ନା ଯେଉଁ ସଂଖ୍ୟା ଗୁଡ଼ା ଦେଖୁଛ ତାର ଅପୋଜିଟ୍ ଡିରେକ୍ସନ ବା ଅପୋଜିଟ୍ ସାଇଡରେ ଫିଲ୍ ଅପ୍ କରିବ। 3 କୁ ଆମେ ଏଇଠି ଲେଖିଦେବା, 7 କୁ ଆମେ ଏଇଠି ଲେଖିଦେବା, 1 କୁ ଏଇ ଘରେ, 9 କୁ ଏଇ ଘରେ। ବର୍ତ୍ତମାନ ଆମର ଦେଖ ନା ତେଣୁ ଆମେ ସଜେଇଦେବା। ଦେଖ 2 7 6 ऊपर रोरे हम लिखिदा, तापर मझे 9 5 1 तापर 4 3 8। तो बर्तमान हम टेस्ट करिवे। देखो होची ना 2 7 9 9 रे 6 मिसले 15, सेमती 9 5 14 14 रे 1 मिसले 15, 4 3 7 7 रे 8 मिसले 15। तो सेमती हमें कोण को मिसेबा जे देखो 6 5 11 11 4 15 सेमती। हां तो तुम जेमिति मिसेला मध्ये ताहा कोन हो तुम पई टास्क तुम्हें 11 ରୁ 19 ମଧ୍ୟରେ ସଂଖ୍ୟା ଗୁଡ଼ାକୁ ସଜେଇ ଆଉ ଗୋଟେ ବହୁ ବର୍ଗ ତିଆରି କରିବ। ଏଇଟା ତୁମ ପାଇଁ ଟାସ୍କ।